ଦେଖନ୍ତୁ ସେଲିବ୍ରେସନ୍ କରୁଛନ୍ତି ମହିଳା, ଆମ ମହିଳା ଦଳ ଏଇ ବ୍ରୋଞ୍ଜ ମେଡ଼ାଲ୍ ହରାଇ ଦେଇଛନ୍ତି, କିନ୍ତୁ ଏତିକି କି ମହିଳା ଦଳ ବହୁତ ଭଲ ପରଫର୍ମାନ୍ସ କରିକି ଆସିଥିଲେ, ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି, ହାରିଛନ୍ତି ମ୍ୟାଚ୍ କିନ୍ତୁ ସମସ୍ତଙ୍କର ମନ ଜିତିଛନ୍ତି, କରୋଡ଼ କରୋଡ଼ ଆମର ଭାରତୀୟ ବାସୀଙ୍କର ମନ ଜିତିଛନ୍ତି। ହଁ, ଆଜି ମ୍ୟାଚ୍ ମଧ୍ୟ ମୋ ମତରେ ମୁଁ କହିବି ଆମକୁ ଦୁଇଟି ମ୍ୟାଚ୍ରେ ଦୁଇଟି ଓପେନ୍ ଫିଲ୍ଡ ଗୋଲ୍ ବି ଆମେ ମିସ୍ କରିଛୁ। ଲାଷ୍ଟ କ୍ୱାର୍ଟର୍ରେ ଆମେ ସର୍ଟକଟ୍ ବି ପାଇପାରିଲୁନି, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଲା କି ଲାଷ୍ଟ ଟୁ କ୍ୱାର୍ଟର୍ରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼ ୟେଲୋ କାର୍ଡ଼ ଯେଉଁଟା ଆମେ ଇଜିଲି ଆମେ ହରାଇଦେଲୁ। ଆମର ତିନି ଜଣ ଖେଳାଳି 10 ମିନିଟ୍ ବାହାରକୁ ଯାଇଗଲେ, ଆମେ 10 ଜଣ ଖେଳାଳିରେ ଖେଳୁଛୁ। ନିଶ୍ଚୟ ନିଶ୍ଚୟ ବହୁତ ଭଲ ସୁନ୍ଦର ଚାନ୍ସ ଥିଲା ଭାବରେ ମହିଳା ଟିମ୍ ଖେଳି ବହୁତ ଭଲ ଖେଳେ। ଯେ ଆପଣ ସମସ୍ତେ ଦେଖୁଛନ୍ତି ମହିଳା ଦଳ ହାତ ଆସିକି କିଭଳି ବୋଲି କାନ୍ଦୁଛନ୍ତି ଗ୍ରାଉଣ୍ଡରେ, ଆମେ ଦେଖିପାରୁଛୁ ଯେ ବୋଲି ଭାବରେ ମହିଳା ଦଳଙ୍କର ଡେଭଲପମେଣ୍ଟ ଆମେ ଦେଖୁଛୁ, ଯେଭଳି ଇମ୍ପ୍ରୁଭମେଣ୍ଟ ଦେଖୁଛୁ। ଆଜି ମଧ୍ୟ ଭଲ ହକି ଖେଳିଲେ କିନ୍ତୁ ଆମେ ଅପରଚୁନିଟି ହରାଇଛୁ, ଏଇଟା ମୁଁ ଏବଂ ଏଇଭଳିଆ ମ୍ୟାଚ୍ରେ ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳିରେ ଖେଳିବା ଭାରି ଡିଫିକଲ୍ଟ, ଏବଂ ମୋତେ ଲାଗୁଛି ସେଇ ତାଙ୍କର ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟର ଉପରେ, ସେ 5 ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ, ମୁଁ ମୋତେ ଗ୍ରୀନ୍ କାର୍ଡ଼ ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି, ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରୁଜିତଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ, ଦୀପଗ୍ରସେକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା ଖେଳରେ ଫିଲ୍ଡ ଗୋଲ୍ କ୍ରୁସିଆଲ୍ ଗୋଲ୍ ସେ ଲିଡ୍ କରାଇଥିଲେ। ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ସର୍କନ କରି ଗୋଲ୍ କରିଥିଲେ। ସେ ସମସ୍ତ ଦୀପଗ୍ରସେକା କହନ୍ତୁ, ଫର୍ୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ କନଫିଡେନ୍ସ, ଶର୍ମିଲା ସମସ୍ତଙ୍କ କନଫିଡେନ୍ସ ଥିଲା, କିନ୍ତୁ ହଁ କଡ଼ା ଟକ୍କର ଦେଇଛି ଆଜି ଏଇ ପ୍ରଥମ ଥାର୍ଡ଼ ଅଲିମ୍ପିକ୍ ଇଣ୍ଡିଆନ୍ ହିଷ୍ଟ୍ରି ଥାର୍ଡ଼ ଅଲିମ୍ପିକ୍ରେ ଆମେ ସେମିଫାଇନାଲ୍ ଯିବା କଡ଼ା ଟକ୍କର ଦେଇଛି, ଲାଷ୍ଟ ଅଲିମ୍ପିକ୍ ଚାମ୍ପିଅନ୍କୁ କଡ଼ା ଟକ୍କର ଦେଇଛନ୍ତି। ବହୁତ ଭଲ ଡେଭଲପମେଣ୍ଟ ହେଇଛି ଆମର ଓମେନ୍ସ ଟିମ୍ରେ, ମୁଁ ତ ବାରମ୍ବାର କହି ଆସୁଛୁ ଏଇ ଅଲିମ୍ପିକ୍ରେ ପୁରୁଷ ଅପେକ୍ଷା ଝିଅ ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା, ଭଲ ଇମ୍ପ୍ରୁଭମେଣ୍ଟ ହେଇଛି ଏଇ ଅଲିମ୍ପିକ୍ରେ। ଏଇ ଅଲିମ୍ପିକ୍ରେ ଆମେ 7ରୁ 6 ଆସିଛୁ, ବହୁତ ଭଲ, ନିଶ୍ଚୟ ସମସ୍ତେ ଦେଖିପାରୁଛୁ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରୁଛୁ। ହଁ, ଆମକୁ ଆହୁରି ସର୍ଟକର୍ଣ୍ଣର ଆମକୁ ଆହୁରି ଧ୍ୟାନ ଦେବାକୁ ପଡ଼ିବ, ବିଷୟରେ ଆମକୁ ଅସୁବିଧା ହେଉଛି, ଆମକୁ ଫ୍ଲିକର ଆହୁରି କ୍ରିଏଟ୍ କରିବାକୁ ପଡ଼ିବ ଭବିଷ୍ୟତରେ, କାହିଁକି ଗୁରୁଜିତ ଖାଲି ଏକୁଟିଆ ଅଛନ୍ତି, ଯେତେବେଳେ ଗୁରୁଜିତ ବାହାରକୁ ଚାଲିଯାଆନ୍ତି ଆମକୁ ଡିଫିକଲ୍ଟ ହେଉଛି ସର୍ଟକର୍ଣ୍ଣର ଆଟାକିଂରେ। ସୋ ଆମର ମହିଳା ଦଳକୁ ଆମେ ଚିନ୍ତା କରିବାର ହେଉଛି ଭବିଷ୍ୟତରେ, ଭବିଷ୍ୟତ ଆହୁରି କେବଳ 2-3 ଯେମିତି ଜେଣ୍ଟସ୍ରେ ଅଛନ୍ତି, ମହିଳାରେ ଆମକୁ ବି ଆହୁରି 2-3 ଜଣ ୱାର୍ଲଡ କ୍ଲାସ୍ ଡ୍ରାଇଭର୍ ଖେଳିବାର ଅଛି, ଯଦି ଏଇଟା ଆମକୁ ମିଳିଯାଉଛି ତ ନିଶ୍ଚୟ ଆମର ଓମେନ୍ସ ଟିମ୍ ଫ୍ୟୁଚର୍ ଆହୁରି ଭଲ କରିବେ। ଆମର ଇଣ୍ଡିଆ ପୁରୁଷର ଇଣ୍ଡିଆ ବହୁତ ବର୍ଷ ପରେ ଏଇ ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିଛି, ଏବଂ ସମସ୍ତ ୱାର୍ଲଡ ହକିରେ ସେମାନେ ବିଶ୍ୱାସ ଦିଲେଇ ଦେଲେ, ଦେଖାଇ ଦେଲେ କି ବର୍ତ୍ତମାନ ପୁରୁଷ ମହିଳା ୱାର୍ଲଡ଼ରେ ବର୍ତ୍ତମାନ ବେଷ୍ଟ ଟିମ୍ ହିସାବରେ ଆମେ ଆଗକୁ ବଢ଼ୁଛୁ, ଖେଳୁଛନ୍ତି ସେମାନେ। ଓଡ଼ିଶା ସରକାରଙ୍କର ଯେଉଁ ହକି ପ୍ରତି ସପୋର୍ଟ ସାହାଯ୍ୟ, ଆମ ମୁଖ୍ୟମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ଏବଂ ନିଶ୍ଚୟ ମୁଁ କହିବି ତାଙ୍କର ସପୋର୍ଟ ସାହାଯ୍ୟ ହକି ପାଇଁ ଗୋଟେ ସାହାରା ହେଇକି ଅଛନ୍ତି, ଏବଂ ଏଇ ସାହାରା ସଦାବେଳେ ରହୁ। ଓଡ଼ିଶା ସରକାର, ଆମେ ସମସ୍ତେ ଯେଉଁ ହକିକୁ ସପୋର୍ଟ କରୁଛୁ, ପ୍ରୋତ୍ସାହନ ଦେଇଛୁ, ଏବଂ ଏତିକି କହିବି କି ଆମ ସରକାର ସହିତ ଓଡ଼ିଶାବାସୀ ମଧ୍ୟ ଯେଉଁ ଭୁବନେଶ୍ୱରରେ ଯେଉଁ କ୍ରେଜ୍ଟା ଆମେ ଦେଖିବାକୁ ପାଇଛୁ, ସେଇ କ୍ରେଜ୍ ବିଶ୍ୱ ସାରା ଶିଖାଇ ଦେଇଛି ହକିକୁ, ଏବଂ ହକିକୁ ଆହୁରି କ୍ରେଜ୍ କରାଇ ଦେଇଛି। ସୋ ସମସ୍ତଙ୍କର ସାହାଯ୍ୟ ରହିଛି ହକି ପ୍ରତି, ଏବଂ ହକି କିଭଳି ଭାବରେ ଆଗକୁ ଯିବ ତା ପାଇଁ ଚିନ୍ତା କରିବାରୁ ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ପୁରୁଷ ଏବଂ ମହିଳା ଦଳ ଏଇ ଅଲିମ୍ପିକ୍ରେ ଯେଉଁ ଭାବରେ ପରଫର୍ମ କଲେ, ଯେଉଁ ଭାବରେ ଖେଳିଲେ, ଏବଂ ଏଭଳି ଖେଳିଲେ କି ସମସ୍ତେ ଆମେ ବାଧ୍ୟ ହେଇଗଲୁ ହକି ଦେଖିବା ପାଇଁ, ସମସ୍ତଙ୍କର ସବୁ ଏରିଆରେ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ଦେଖାଯାଇଛି। ସୋ ନିଶ୍ଚୟ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଯିଏ ହକି ଖେଳିବାକୁ ଚାହୁଁଛନ୍ତି, ହକି ମାଧ୍ୟମରେ ଯିଏ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ମନରେ ଗୋଟେ କନଫିଡେନ୍ସ ବିଶ୍ୱାସ ଆସିଯାଇଛି କି ଆମେ ଭବିଷ୍ୟତରେ ଅଲିମ୍ପିକ୍ ୱାର୍ଲଡ କପ୍ରେ ଆମେ ଜିତିପାରିବୁ, ଭଲ ଖେଳିପାରିବୁ। ସୋ ଆମେ ଧନ୍ୟବାଦ ଆମର ବର୍ତ୍ତମାନ ମେନ୍ସ ଓମେନ୍ସ ଟିମ୍କୁ କି ଏଇ ଅଲିମ୍ପିକ୍ରେ ତାଙ୍କ ପରଫର୍ମାନ୍ସ
एक्सेलेंट रही थी युवपीढ़ी को निश्चय प्रोत्साहित कर युवपीढ़ी को कन्फिडेन्स युवपीढ़ी मो मतरे आहुरी युवपीढ़ी आगामी दिन आहुरी युवपीढ़ी हॉकी खेल बोले आम भावुँ।